ବଳ ନୁହେଁ, ଏଥର ବୁଦ୍ଧି ବଳରେ ଦୁର୍ବ୍ୟବହାରକାରୀକୁ ପରାସ୍ତ କରିବେ ନାରୀ। ଯେକୌଣସି ବି ପରିସ୍ଥିତି ଆସିଲେ ନିଜକୁ ବଞ୍ଚାଇ ପାରିବେ ଝିଅମାନେ। ବିରାଙ୍ଗନା ମାଧ୍ୟମରେ ସ୍କୁଲ ଓ କଲେଜ ଛାତ୍ରୀଙ୍କୁ ଆତ୍ମରକ୍ଷା ପାଇଁ ଏପରି ତାଲିମ ଦିଆଯାଉଛି। ଦେବଗଡ଼ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଇଣ୍ଡୋର ଷ୍ଟାଡିୟମରେ 15 ଦିନ ଧରି 300ରୁ ଉର୍ଦ୍ଧ୍ୱ ଛାତ୍ରୀଙ୍କୁ ନେଇ ଏହି ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଥିବା ଛାତ୍ରୀମାନଙ୍କୁ ଓଡ଼ିଶା ଜୁଡ଼ୋ ଆସୋସିଏସନ ତରଫରୁ ଟ୍ରେନିଂ ଦିଆଯାଇଛି। ଯେକୌଣସି ମୁହୂର୍ତ୍ତରେ ଜଣେ ଝିଅ ନିର୍ଯାତନାର ଶିକାର ହେଲେ ବିଭିନ୍ନ କୌଶଳ ମାଧ୍ୟମରେ ନିଜକୁ କିଭଳି ସୁରକ୍ଷା ଦେବ ସେ ନେଇ ଶିକ୍ଷା ପ୍ରଦାନ କରାଯାଇଛି। ଏଥିରେ ଦେବଗଡ଼ ବିଧାୟକ, ଜିଲ୍ଲାପାଳ, ପୌରଧକ୍ଷଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀମାନେ ସାମିଲ ହୋଇ ଛାତ୍ରୀଙ୍କ ମନୋବଳକୁ ବୃଦ୍ଧି କରିଛନ୍ତି। ତାଲିମ ନେଇଥିବା ସମସ୍ତ ଛାତ୍ରୀମାନଙ୍କୁ ପ୍ରଶାସନ ପକ୍ଷରୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଏଠି ତ ବହୁତ ସେଲ୍ଫ ଡିଫେନ୍ସ ଟେକ୍ନିକ୍ ବିଷୟରେ ଆମେ ଜାଣିଲୁ। ଯେଉଁଟା ବଳରେ ନ କରି ହୁଏ ସେଇଟା ଆମେ ବୁଦ୍ଧିରେ କରିପାରିବା, ଏଇଟା ହେଉଛି ଗୋଟେ ବଡ଼ ଜିନିଷ ଆମେ ଶିଖିବାକୁ ପାଇଲୁ। ଆଉ ଆମ ପାଇଁ ଏଇଟା ବହୁତ ବଡ଼ ସୁଯୋଗ କି ଆମେ ଏଇ ପ୍ଲାଟଫର୍ମରେ ଆସିକି ଯୋଗ ଦେଇଛୁ, କାହିଁକିନା ଅଲ୍ ଓଡ଼ିଶାରେ ଏଇଟା ପ୍ରଥମ ହେଇଛି ଦେବଗଡ଼ରେ। ତ ଆମେ ଅଲଗା ଡିଷ୍ଟ୍ରିକ୍ଟରୁ ଆସି ଏଠି ପଢ଼ୁଥିଲୁ, ଆଉ ଠିକ୍ ଟାଇମ୍ରେ ହିଁ ଆମକୁ ସୁଯୋଗଟା ମିଳିଗଲା, ଏଇଟା ବଡ଼ କଥା। ଆଜିକାଲି ସମାଜରେ ଯେଉଁଭଳି ଝିଅଙ୍କ ଉପରେ ଅତ୍ୟାଚାର ହେଉଛି, ଯେଉଁଭଳି ସେମାନେ ରାସ୍ତାଘାଟରେ ଫେସ୍ କରୁଛନ୍ତି ପ୍ରୋବ୍ଲେମ୍, ମାନେ ଇନିସିଆଲ ଷ୍ଟେଜ୍ରେ ଧରନ୍ତୁ ପୋଲିସ ହେଉ କି ପ୍ରଶାସନ ହେଉ ପାଖରେ ରହୁନାହାନ୍ତି କେହି, ତ ତାଙ୍କୁ ସେମାନେ ଖବର ପାଇଲେ ସେମାନେ ହେଲ୍ପ କରିବେ, ତ ଇନିସିଆଲି ସେମାନେ ନିଜକୁ କେମିତି ପ୍ରୋଟେକ୍ଟ କରିକିରି ବଞ୍ଚାଇକିରି ନିଜକୁ ଖବର ପହଞ୍ଚାଇ ପାରିବେ ଆଟଲିଷ୍ଟ। ଏସିଡ୍ ଆକ୍ରମଣ ହେଉ କିମ୍ବା ଯୌନ ନିର୍ଯାତନା, ଯେକୌଣସି ଆକ୍ରମଣର ମୁହଁତୋଡ଼ ଜବାବ ଦେବାକୁ ନାରୀ ଏବେ ପ୍ରସ୍ତୁତ। ହଠାତ୍ କେହି ଆକ୍ରମଣ କଲେ ତାର କିଭଳି ମୁକାବିଲା କରି ବିପଦରୁ ମୁକୁଳି ଆସିବେ ସେ ନେଇ ତାଲିମ ନେଉଛନ୍ତି ସ୍କୁଲ ଓ କଲେଜ ଛାତ୍ରୀ। ତାଲିମ ନେଇଥିବା ଛାତ୍ରୀମାନଙ୍କ ମଧ୍ୟରୁ କେତେଜଣ ମାଷ୍ଟର ଟ୍ରେନରଙ୍କୁ ଚୟନ କରାଯାଇଛି। ପର୍ଯ୍ୟାୟକ୍ରମେ ବ୍ଲକ ସ୍ତରରେ ଆୟୋଜିତ ହେବାକୁ ଥିବା ବିରାଙ୍ଗନା କାର୍ଯ୍ୟକ୍ରମରେ ଛାତ୍ରୀମାନଙ୍କୁ ସେମାନେ ଟ୍ରେନିଂ ଦେବେ। ଦେବଗଡ଼ ଜିଲ୍ଲା ପ୍ରଶାସନର ଏଭଳି ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଛି। ଛାତ୍ରୀଙ୍କ ସୁରକ୍ଷା ପାଇଁ ଏହା ବେଶ ସହାୟକ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ଆମର ସେଇଟା ବେଟି ବଚାଓ ବେଟି ପଢ଼ାଓ ଯେଉଁ ଅଭିଯାନ ଅଛି ତା ଅଣ୍ଡରରେ ଏଇଟା ଆମେ କରୁଥିଲୁ, ଯେଉଁଟାକି ଏକ୍ସକ୍ଲୁସିଭଲି ଦେବଗଡ଼ ଜିଲ୍ଲାରେ ଏଇଟା ଗୋଟେ ଆମେ ଆରମ୍ଭ କଲୁ ଯେ ଯେଉଁଠିକି ପିଲାମାନେ ସେଲ୍ଫ ଡିଫେନ୍ସ ଟେକ୍ନିକ୍ ସବୁ ଶିଖିବେ। ବିଶେଷ କରି ଉଦ୍ଦେଶ୍ୟ ଏତିକି ଥିଲା ଯେ ପିଲାମାନେ ସାଧାରଣତଃ ଝିଅ ପିଲାମାନେ ଯେଉଁମାନେ କି ବିଭିନ୍ନ ସମୟରେ ବିଭିନ୍ନ ଅନ୍ପ୍ଲିଜେଣ୍ଟ ସିଚୁଏସନ୍ର ସମ୍ମୁଖୀନ ହୁଅନ୍ତି, ଯେମିତି ମୋଲ୍ ଷ୍ଟେସନ୍ ହେଲା, ଇଭ୍ ଟିଚିଂ ହେଲା, ଏସିଡ୍ ଆଟାକ୍ ହେଲା, ସେଇଠୁ ସେମାନେ କେମିତିକି ନିଜକୁ ସୁରକ୍ଷିତ ରଖିପାରିବେ ସେଲ୍ଫ ଡିଫେଣ୍ଡିଂ ଟେକ୍ନିକ୍ସରେ। ଆଜି ବିରାଙ୍ଗନାର ଯେଉଁ ମିକ୍ସ ମାର୍ଶାଲ ଆର୍ଟସ୍ର ଟ୍ରେନିଂ ପ୍ରାୟ 300 ଝିଅ ପିଲାମାନେ ନେଲେ, 15 ଦିନ ଯାକ ଟ୍ରେନିଂ କମ୍ପ୍ଲିଟ୍ କଲେ, ଏବଂ ଏହା ଭିତରେ ଆମେ 20 ଜଣ ମାଷ୍ଟର ଟ୍ରେନର ବି ଆମେ ରେଜ୍ କରିଛୁ, ଯେଉଁ ମାଷ୍ଟର ଟ୍ରେନରମାନେ ବିଭିନ୍ନ ସ୍କୁଲ ବିଭିନ୍ନ ସଂସ୍ଥା ସାଙ୍ଗରେ ଯୁକ୍ତ ହୋଇକି ତାଙ୍କୁ ବି ମଧ୍ୟ ଫର୍ଦର ଟ୍ରେନିଂ ଦେଇକରି ଗୋଟାଏ ଯେତିକି ଆମର ଜିଲ୍ଲାର ଝିଅମାନେ ଅଛନ୍ତି ଯେଉଁମାନେ ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ସେଲ୍ଫ ଡିଫେନ୍ସ ଟ୍ରେନିଂ ଏବଂ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଏ ଗୋଟେ ନୂଆ ଟେକ୍ନିକ୍ ସେମାନେ ଶିଖେଇବେ। ଏହି ତାଲିମ ଛାତ୍ରୀମାନଙ୍କୁ କେବଳ ଆତ୍ମରକ୍ଷା କୌଶଳ ଶିଖାଯାଉଛି ତା ନୁହେଁ, ସେମାନଙ୍କୁ ସାହସୀ କରିବା ସହ ସୁସ୍ଥ ଓ ଦକ୍ଷତାର ସହ ବଞ୍ଚିବାକୁ ଶିକ୍ଷା ପ୍ରଦାନ କରାଯାଉଛି। ପର୍ଯ୍ୟାୟକ୍ରମେ ଜିଲ୍ଲାର ସମସ୍ତ ଛାତ୍ରୀଙ୍କୁ ଏଥିରେ ସାମିଲ କରିବାର ଲକ୍ଷ୍ୟ ରଖିଛି ପ୍ରଶାସନ। ଦେବଗଡ଼ରୁ ନିର୍ମାଲ୍ୟ ପ୍ରସାଦ ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।